ନମସ୍କାର, ଓଡ଼ିଶା ଜନତା ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୁନ୍ଦେଇ ପୋଲିସ ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନରେ ଥିବା ଡିଗାଡିହି ଗାଁରେ କୁନ୍ଦେଇ ପୋଲିସ ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ସରପଞ୍ଚ ରାମସଙ୍ଗ ଗଣ୍ଡ ଓ ଅଙ୍ଗନବାଡ଼ି କର୍ମୀ ଏନ୍ଏମ୍ ଦିଦି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନଙ୍କ ସାଇବର କ୍ରାଇମ୍, ଟ୍ରାଫିକ୍ ନିୟମ, ବାଲ୍ୟ ବିବାହ, ବ୍ୟାଙ୍କ ଠକେଇ, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଓ ହେଲମେଟ୍ ବ୍ୟବହାର ଆଦି ବିଷୟରେ ଥାନା ଅଧିକାରୀ ଶ୍ରୀ ସେଠୀ ସଚେତନ କରାଇଥିଲେ। ଏଥିସହ ଜନସାଧାରଣଙ୍କ ସହିତ ପୋଲିସ ପ୍ରଶାସନର ସୁସମ୍ପର୍କ ତଥା ଲୋକଙ୍କ ନିମନ୍ତେ ପୋଲିସର ସର୍ବଦା ସହଯୋଗ ରହିଥିବା ଦରକାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦେଇ ଥାନା ଆଇଆଇସି ପ୍ରଶାନ୍ତ କୁମାର ସେଠୀ ଓ ଏଏସ୍ଆଇ ଏଳ ଦେବେନ୍ଦ୍ର ରାଓ, ହାବିଲଦାର ରଘୁନାଥ ନାୟକ ଓ ସମସ୍ତ ପୋଲିସ କର୍ମଚାରୀ ଏବଂ ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଅନ୍ୟପଟେ କୁନ୍ଦେଇ ଥାନା ଅଧିକାରୀଙ୍କ ଲୋକଙ୍କ ସହିତ ସୁସମ୍ପର୍କ ରଖୁଥିବା ଓ ଏଭଳି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ କୁନ୍ଦେଇ ଥାନା ଅଧିକାରୀଙ୍କ ପ୍ରଶଂସା କରିବା ଥିବାରୁ ଦେଖିବାର ମିଳିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।